କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଜଳଧିଆ ଗ୍ରାମରେ ବିଭିନ୍ନ ଜାତିର ପ୍ରାୟ 5,000 ଊର୍ଦ୍ଧ୍ୱ ପରିବାର ବସବାସ କରୁଥିଲା ବେଳେ ବର୍ତ୍ତମାନ ଏହି ଗ୍ରାମରେ ଡାଇରିଆ ରୋଗ ବ୍ୟାପିବାରେ ଲାଗିଛି। ଗ୍ରାମର ପାଇପ୍ ଯୋଗେ ଜଳ ଯୋଗାଣ ମଧ୍ୟ କରାଯାଇଛି, ହେଲେ ଏହି ପାଇପ୍ ଜଳ ଗ୍ରାମର ଡ୍ରେନେଜ ମଧ୍ୟ ଦେଇ ଯାଇଥିବା ହେତୁ ଡ୍ରେନେଜ ଦୂଷିତ ପାଣି ପାଇପ୍ରେ ମିଶି ଯାଉଥିବାରୁ ଏହି ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସୁଦ୍ଧା ଡାଇରିଆ ରୋଗରେ ଆକ୍ରାନ୍ତ ହୋଇ 50ରୁ ଊର୍ଦ୍ଧ୍ୱ ଲୋକ ଜୁନାଗଡ଼ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଗ୍ରାମର ଡ୍ରେନେଜକୁ ଗାଁ ପୋଖରୀରେ ଛଡ଼ାଯାଉଥିବାରୁ ଏହି ରୋଗ ବ୍ୟାପୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଡାଇରିଆ ଆତଙ୍କ ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମେଡିକାଲ ଟିମ୍ ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ଏବେ ଭଲ ଅଛି ବୋଲି ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ପ୍ରଶାସନ ତରଫରୁ ତୁରନ୍ତ ଏହି ଗାଁକୁ ଦୃଷ୍ଟି ଦେଇ ପାନୀୟ ଜଳ ବ୍ୟବସ୍ଥା କରା ନଗଲେ ଆଗାମୀ ଦିନରେ ଡାଇରିଆରେ ଆକ୍ରାନ୍ତ ହୋଇ ଲୋକେ ମୃତ୍ୟୁ ମୁଖରେ ଏଡ଼ାଇ ଦିଆଯାଇ ନପାରେ ବୋଲି କୁହାଯାଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।